ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସାରା ବିଶ୍ୱ ଆଜି ଉତ୍ସବ ମୁଖର ହୋଇଉଠିଛି। ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ପାଳନ ହେଉଛି ଖ୍ରୀଷ୍ଟମାସ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ବଡ଼ଦିନ, ନାହିଁ ପୂର୍ବ ବର୍ଷ ଭଳି ଜାକଜମକ କି ସାଜସଜା। ଚର୍ଚ୍ଚ ପରିସରରେ ଶୋଭା ପାଉଛି ଖ୍ରୀଷ୍ଟମାସର ଲ୍ୟାମ୍ପ, ଝଲସୁଛି ବିଭିନ୍ନ ଉପହାର ଖଚିତ ଖ୍ରୀଷ୍ଟମାସ ବୃକ୍ଷ। ମଧ୍ୟରାତ୍ରି ଯାଏଁ ଚାଲିଥିଲା ସମବେତ ସଙ୍ଗୀତ। ବିଶ୍ୱାସ ଅନୁସାରେ ଠିକ୍ ମଧ୍ୟରାତ୍ରିରେ ପ୍ରତୀକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଯୀଶୁ, ଆଉ ଏହାପରେ ଆରମ୍ଭ ହୋଇଯାଇଛି ଶୁଭେଚ୍ଛାର ପର୍ବ। ହେଲେ ଚଳିତ ବର୍ଷ କରୋନା ପାଇଁ ଖ୍ରୀଷ୍ଟମାସ ଫିକା ପଡ଼ିଥିବାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଦୁଃଖ ରହିଛି।